ଦେଖନ୍ତୁ, ହ୍ୟୁମାନ୍ ଟ୍ରାଫିକିଂ ଡିଫରେଣ୍ଟ ଫର୍ମସରେ ହୁଏ। ଯେମିତି ଓଡ଼ିଶାରେ କୋଭିଡ୍ ଟାଇମରେ ଜଣାପଡ଼ିଲା ଯେ ଓଡ଼ିଶାରେ କେତେ ମାଇଗ୍ରେଣ୍ଟ ଏଠୁ ଯାଉଛନ୍ତି କାମଧନ୍ଦା କରିବା ପାଇଁ ଅନ୍ୟ ରାଜ୍ୟକୁ। ଟ୍ରାଫିକିଂର ଡିଫରେଣ୍ଟ, ଯେତେବେଳେ ଆମେ ଜର୍ଣ୍ଣାଲିଷ୍ଟ ଡିଫରେଣ୍ଟ ସବଜେକ୍ଟରେ ଆମେ ଯେତେବେଳେ କାମ କରୁଛୁ, ସେ ସବଜେକ୍ଟ ଉପରେ ଆମର ଡିଟେଲ୍ ନଲେଜ୍ ହେବା କଥା। ହ୍ୟୁମାନ୍ ଟ୍ରାଫିକିଂ ଗୋଟେ ଇମର୍ଜିଂ ଟ୍ରେଣ୍ଡ, ଯେମିତି କୁହାଯାଉଛି ଯେ ଏଇଟା ୱାର୍ଲଡ ୱାଇଡ଼ ଯଦି ଆମେ ଦେଖିବା 150 ବିଲିୟନ୍ ଡଲାରର ଏଇଟା ଗୋଟେ ଇଲିଗାଲ୍ ଟ୍ରେଡ୍, ଯେଉଁଠିକି ଆପଣଙ୍କୁ ସେତିକି ଲାଭ ହେଉଛି, ଇଲିଗାଲି ସେତିକି ପଇସା ରୋଜଗାର ହେଉଛି। ହ୍ୟୁମାନ୍ ଟ୍ରାଫିକିଂ ଡିଫରେଣ୍ଟ ଫର୍ମସରେ ହେଉଛି। ତା'ର କ'ଣ କ'ଣ ଫର୍ମସ ଅଛି, ଜଣେ ରିପୋର୍ଟ କରିବା ପାଇଁ ଯେତେବେଳେ ରିପୋର୍ଟରଟା ଯିବ, ସେ କେଉଁ କେଉଁ ଆସ୍ପେକ୍ଟକୁ ଧ୍ୟାନ ଦେବ, ଏଇସବୁ ନିଟିଗ୍ରିଟିକୁ ଜଣାଇବା ପାଇଁ ଆମେ ଏଇ ୱର୍କସପ୍ର ଆୟୋଜନ କରିଛୁ।